ଜଳ ମୁନ୍ଦାଏ ଲାଗି ଡହଳ ବିକଳ ଜୀବନ। ରାତି ପାହିଲେ ନଳକୂପ ଆଗେ ଜମୁଛି ଭିଡ଼। ଏ ଦୃଶ୍ୟ ହେଉଛି ପାଟନାଗଡ଼ ବ୍ଲକ ସୁନାମୁଦି ତଲିପଡ଼ାର, ଯେଉଁଠି ରହୁଛନ୍ତି 300ରୁ ଉର୍ଦ୍ଧ ପରିବାର। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ 4ଟି ନଳକୂପ ଲଗାଯାଇଛି, ହେଲେ 3ଟି ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ହିଁ ନଳକୂପ ଉପରେ ନିର୍ଭରଶୀଳ ଗ୍ରାମବାସୀ, ଫଳରେ ନଳକୂପ ଆଗରେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି ମହିଳାଙ୍କୁ। ସେଥିରୁ ବି ବେଳେବେଳେ ହଳଦିଆ ରଙ୍ଗର ପାଣି ବାହାରୁଥିବାରୁ ଲୋକେ ତାକୁ ପିଇ ବିଭିନ୍ନ ରୋଗର ଶିକାର ହେଉଥିବା କହିଛନ୍ତି ଗ୍ରାମବାସୀ। ସବୁ ତ ନଳ ମାନେ ଭାଙ୍ଗିଗଲାନ ଆଜ୍ଞା, ପାଣି ତ ପାଇବାନି 4 ମାସ ହେଲାନ, ପାଣିରେ ବହୁତ ଅସୁବିଧା ହେଉଛନ୍, 2 ମାଇଲ ଗଲେ ଯା ପାଣି ଆଣୁଛନ୍ ବୋହିକରି, କବାର କମର ଦିନ ତ ଆଣିନି ହେଉଛେ। ହଁ ନଳ ମାନେ ଭାଙ୍ଗିଗଲାନ, ସବୁ କାମ ତ ଭଲ ନିହେଁ ଆଜ୍ଞା, କାମ ତ ଭଲ ନିହେଁ, ସବୁ ଗୁରା ତ ଥୁଇ ଥୁଇ ଦେଇଛନ୍, ନ ଉପରେ ଉପରେ ଥୁଇ ଦେଇଛନ୍। ନଳ ମାନଙ୍କୁ ଭଲ ପାଣି ବାହାରିବାନି, 1 କିଲୋମିଟର ପାଣି ଆମେ ପିଇବାର ଲାଗି ନେଇ ଯାଉଛୁ, ଆରୁ ଭାରି ଅସୁବିଧା ହେଉଛି। ଏମଏଲଏ ଆଇଲେ ଉଦ୍ଘାଟନ କରିଦେଲେ ଆମର ଗାଁ ପାଣି ଟିକେ ବି ଭଲଟା ପାଉଛୁନି, ଆର୍ ପାଣି ଲାଗି ବହୁତ ଡେଞ୍ଜର, ଆର୍ କେତେ ଅସୁବିଧା ହେଉଛୁ। ମୁଁ ଏଇଟା ଅଧା ଘଣ୍ଟା ହେଲା ନଇନେ ଆସିକରି ଜୁଗିଛେ, ନି ପାଇବାର ଆଜ୍ଞା। ଏଇଟା 11 ବଜେ ଆମେ ଚାଷୀ ଲୋକ ଖେତୁ ଆସିକରି ରନ୍ଧାବଢ଼ା କରମୁ ବେଲେ ପାଣି ଟିକେ ବି ଆମେ ସଜେ ପତ୍ରେ ନି ପାଉଛୁ, ଆମେ ଚାଷୀ ଲୋକ। ରାଜ୍ୟ ସରକାରଙ୍କ ପକ୍ଷରୁ 1,37,83,83 ଟଙ୍କା ବ୍ୟୟ ଅଟକଳରେ ଏକ ଓଭରହେଡ୍ ସହ ଟାଙ୍କି କରାଯାଇଛି, ଏହା ସହ ପାଇପ୍ ମଧ୍ୟ ବିଛାଯାଇଛି। ହେଲେ ଅନେକ ସ୍ଥାନରେ ଘରକୁ ସଂଯୋଗ କରାଯାଇଥିବା ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଗାଁରେ ଚାଲିଥିବା ପାନୀୟ ଜଳ ପ୍ରକଳ୍ପ ମନ୍ଥର ଗତିରେ ଚାଲୁଥିବାରୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଶେଷ ହୋଇପାରିନାହିଁ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ହିଁ କେହି ଶୁଣୁନାହାନ୍ତି। ପାନିର୍ ବଡ଼ା ଗୁଲଗୁଲା ଆମେ ହେଉଛୁଁ, ମାର୍ ଘିଚା ଟଣା ଲାଗି ଯାଉଛୁଁ, କିଏ ପିଟି ଗଲା ଦଉଛେ ଆମକେ, କିଏ ନି ନେଇ ଆସ ପାଣି ବୋଲୁଛେ, ଆମେ କେନ୍ତା କରି ଚଲ୍ମୁ, ଆମେ ପାଣି ତ ପାଇବାରନି, କେତ୍କି 2-3 କିଲୋମିଟର ଆମେ ପାଣି ଆଣିକରି ଆମେ ରାନ୍ଧିପାରମୁ କାଁ, ଦେଇପାରମୁ କାଁ, ଆମେ ବୁଢ଼ା ବୁଢ଼ୀ ଲୋକ, ଆମେ ବହୁତ ଅସୁବିଧା ହେଉଛୁ। 9 ବଜେରୁ ପାଣି ନେଇ ଆସୁଁ ଯେ 11 ବଜେ ଯାକର ପାଣି ଟିକେ ପାଏସୁଁ, ନାଇଁ ବାହାରବାର ଭଲ ପିଇଲେ ଭଲ ନି ଲାଗ୍ବାର, ଚାହା ବି ବନେ ନି ଲାଗ୍ବା। ଏମଏଲଏ ଆସିଲେ ଆରୁ ଉଦ୍ଘାଟନ କରି କୁରା ଦେଲେ ଆର୍ ପାଣି ଦେବେ ବୋଲିକିରି କହିଲା ବେଳକେ ଦେଖିଲା ବେଳକେ ଏତ୍କି ଦିନ ହେଇଗଲାନ, କିଛି ପାଣି ନାହିଁ, ଆମର ପାଇପ୍ ଉପା ବି ସବୁ ଫାଟି ଫୁଟା ଗଲାନ, କୁଡ଼ି କୁଡ଼ା ଦେଉଛନ୍, ରାସ୍ତାଘାଟ ବି ଚାଲି ନି ହେବାର୍କେ। ସରକାରଙ୍କ ଠାନେ ଅଭିଯୋଗ କରୁଛୁ, ଆମେ ଯଦି ନି ଶୁଣବେ ବୋଲେ ଆମର ଦାବି ଆମେ ନେକ୍ସଟ ଏଇଟାରେ ଆମର ଇଲେକ୍ସନରେ ଆମେ ଅନ୍ୟ ଆଡ଼କେ ଆମେ ଭୋଟ ପ୍ରଦାନ କରିବା ଲାଗି ଚାହୁଁଛୁ। ଆମେ ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବର୍ଜନ ସହ ଭୋଟ ନ ଦେବାକୁ ଚେତାବନୀ ଦେଇଛନ୍ତି ଗାଁର ମହିଳା। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ସ୍ୱଚ୍ଛ ପିଇବା ପାଣି ପାଇଁ 20,00,000,000 ଖର୍ଚ୍ଚ କରୁଥିଲେ ମଧ୍ୟ ସୁନାମୁଦିରେ ତାହା ଫେଲ୍ ମାରିଛି। ସୁନାମୁଦିର ତଳି ଅଞ୍ଚଳରେ ବସବାସ କରୁଥିବା 300ରୁ ପରିବାର ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେମାନେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଦାବି ଜଣାଉଥିଲେ ମଧ୍ୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ପାଟନାଗଡ଼ ଆସିଫ ସରାଫ, ଅର୍ଗସ ନ୍ୟୁଜ୍।